1 April ପୂର୍ବରୁ ସରେଇ ଦିଅନ୍ତୁ ହି 5ଟି କାମ, ନଚେତ ଆପଣ ବି ହୋଇପାରନ୍ତି ହଇରାଣ। ତେବେ 1 April ପୂର୍ବରୁ କେଉଁ 5ଟି କାମ ଆପଣଙ୍କୁ ନିହାତି ସରେଇବାକୁ ପଡ଼ିବ ଆସନ୍ତୁ ଜାଣିବା। ଏପ୍ରିଲର ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି, ଯଦି କିଛି ଜରୁରୀ କାମ ଅଛି ତେବେ ସରେଇ ଦିଅନ୍ତୁ। ତେବେ ଏବେ ଚାଲନ୍ତୁ ଜାଣି ରଖିବା ଯେ କେଉଁ 5ଟି କାମ ଆପଣଙ୍କୁ ଏପ୍ରିଲ ପହିଲା ପୂର୍ବରୁ ସାରିବାକୁ ପଡ଼ିବ। ଫାଷ୍ଟରେ ଇନକମ୍ ଟ୍ୟାକ୍ସରେ ଆଶ୍ୱସ୍ତି ପାଇବା ପାଇଁ ନିବେଶ। ଯଦି ଆପଣ ଟ୍ୟାକ୍ସରୁ ଆଶ୍ୱସ୍ତି ପାଇବା ପାଇଁ ନିବେଶ କରିବାକୁ ଚାହୁଁଛନ୍ତି ତେବେ 31 March ଭିତରେ କରିଦିଅନ୍ତୁ। ଇନକମ୍ ଟ୍ୟାକ୍ସ ଆକ୍ଟର ଅନେକ ସେକ୍ସନ୍ ଯଥା 80C ଓ 80D ଅନୁସାରେ କରାଯାଇଥିବା ନିବେଶରେ ଟ୍ୟାକ୍ସର ଫାଇଦା ମିଳିଥାଏ। ସେକେଣ୍ଡ ନମ୍ବର, ଆଧାର ସହ ପାନ୍ କାର୍ଡକୁ କରାଇ ନିଅନ୍ତୁ। ତେବେ ଆପଣ ଯଦି ଏପର୍ଯ୍ୟନ୍ତ ଆଧାରକୁ ପାନ୍ ସହିତ ଲିଙ୍କ୍ କରାଇ ନାହାନ୍ତି ତେବେ ଏହାର ଶେଷ ତାରିଖ ହେଉଛି 31 March। ଯଦି ଆପଣ 31 March ଭିତରେ ପାନ୍କୁ ଆଧାର ସହିତ ଯୋଡ଼ି ନାହାନ୍ତି ତେବେ ତାହା ଅବୈଧ ହୋଇଯିବ। ଏଥିରୁ ରକ୍ଷା ପାଇବା ପାଇଁ 31 March ଭିତରେ ଏହି କାମକୁ ସରାଇ ଦିଅନ୍ତୁ। ନମ୍ବର 3, ଆପଣଙ୍କର ଯଦି ଘର କିଣିବାର ସ୍ୱପ୍ନ ଅଛି ଏହା ଆପଣଙ୍କର ସାକାର ହେବାକୁ ଯାଉଛି, କାରଣ ଶସ୍ତା ହେବାକୁ ଯାଉଛି ହୋମ୍ ଲୋନ୍। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, HDFC, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଓ ICICI ବ୍ୟାଙ୍କ ହୋମ୍ ଲୋନ୍ର ସୁଧ ଦର ବହୁତ କମ୍ କରିଦେଇଛି। ଯଦି ଆପଣ କମ୍ ସୁଧ ଦରରେ ହୋମ୍ ଲୋନ୍ ନେବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ 31 March ଭିତରେ ଆବେଦନ କରିବାକୁ ହେବ। ଏହି ସ୍କିମ୍ ଅନୁସାରେ SBI, HDFC ଓ ICICI ବ୍ୟାଙ୍କ 6.70% ସୁଧ ଦରରେ ଲୋନ୍ ଦେଉଛନ୍ତି। କୋଟାକ ମହିନ୍ଦ୍ରା ବ୍ୟାଙ୍କ 6.65% ସୁଧ ଦରରେ ହୋମ୍ ଲୋନ୍ ଦେଉଛି। ନମ୍ବର 4, PM କିଷାନ ରେଜିଷ୍ଟ୍ରେସନ। PM କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ ଏପର୍ଯ୍ୟନ୍ତ 7ଟି କିସ୍ତି ଚାଷୀଙ୍କ ଖାତାକୁ ପଠାଯାଇସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ PM କିଷାନ ସମ୍ମାନ ନିଧି ଯୋଜନାରେ ନିଜ ରେଜିଷ୍ଟ୍ରେସନ କରାଇ ନାହାନ୍ତି ସେମାନେ 31 March ପୂର୍ବରୁ ଆବେଦନ କରିପାରିବେ। ନମ୍ବର 5, ବା ଶେଷ କାମ ଯାହାକୁ ଆପଣଙ୍କୁ ଏପ୍ରିଲ ପହିଲା ପୂର୍ବରୁ ସାରିବାକୁ ପଡ଼ିବ ତାହା ହେଉଛି କିଷାନ କ୍ରେଡିଟ୍ କାର୍ଡ଼। ଯଦି ଆପଣ ଜଣେ ଚାଷୀ ଏବଂ ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ କିଷାନ କ୍ରେଡିଟ୍ କାର୍ଡ଼ ନାହିଁ ତେବେ ନିରାଶ ହୁଅନ୍ତୁ ନାହିଁ। ସରକାର 31 March ସୁଦ୍ଧା ଅଭିଯାନ ଚଳାଇ କିଷାନ କ୍ରେଡିଟ୍ କାର୍ଡ଼ ପ୍ରସ୍ତୁତ କରୁଛନ୍ତି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ କିଷାନ କ୍ରେଡିଟ୍ କାର୍ଡ଼ ପାଇନାହାନ୍ତି ସେମାନେ ନିଜ ନିକଟସ୍ଥ ବ୍ୟାଙ୍କ ଶାଖାକୁ ସମ୍ପର୍କ କରିପାରିବେ। ସରକାର ଏହି ପ୍ରକ୍ରିୟାକୁ ଅତି ସହଜ କରିଦେଇଛନ୍ତି। ଚାଷୀଙ୍କୁ ଏବେ ଗୋଟିଏ ଫର୍ମ ଭରିବାକୁ ପଡ଼ିବ ଏବଂ 15 ଦିନ ଭିତରେ ତାଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ମିଳିଯିବ।